ଧର୍ମେନ୍ଦ୍ରଙ୍କ ପକେଟ୍ରେ ରାସେଶ୍ୱରୀଙ୍କର ଲକ୍ଷେ ଭୋଟ୍। ବିଜେଡିରୁ ଆସି ବିଜେପିରେ ମିଶିଯିବ ରାସେଶ୍ୱରୀଙ୍କର ସବୁ ଭୋଟ୍। ରୋହିତ ପୂଜାରୀ ଏବଂ ବବିଙ୍କୁ ପରାସ୍ତ କରିବାକୁ ରାସେଶ୍ୱରୀ ଧର୍ମେନ୍ଦ୍ରଙ୍କ ବିଗ୍ ପ୍ଲାନ୍। ରାସେଶ୍ୱରୀ ପାଣିଗ୍ରାହୀ, ସମ୍ବଲପୁରର ପୂର୍ବତନ ବିଧାୟିକା, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ, ହାତରେ ରଖିଛନ୍ତି ଲକ୍ଷ ଲକ୍ଷ ଭୋଟ୍। ମହିଳାଙ୍କ ସବୁ ସଂଗଠନ ରହିଛି ରାସେଶ୍ୱରୀଙ୍କ ହାତରେ। ରାସେଶ୍ୱରୀ ଯୁଆଡ଼େ, ଭୋଟରମାନେ ମଧ୍ୟ ସିଆଡ଼େ। ଲକ୍ଷ ଲକ୍ଷ ଭୋଟ୍ ଏବେ ରାସେଶ୍ୱରୀଙ୍କ ଇସାରାକୁ ଚାହିଁ ରହିଛନ୍ତି। ରାସେଶ୍ୱରୀଙ୍କର ଗୋଟିଏ ଇସାରା ଆଉ ବିଜେଡି ହାତରୁ ଚାଲିଯିବ ଲକ୍ଷ ଲକ୍ଷ ଭୋଟ୍। ପରାସ୍ତ ହୋଇଯିବେ ପ୍ରଣବ ପ୍ରକାଶ ଦାସ ଏବଂ ରୋହିତ ପୂଜାରୀ। ଆଉ ସେହି ରାସେଶ୍ୱରୀ ପାଣିଗ୍ରାହୀ ଏବେ ଧର୍ମେନ୍ଦ୍ରଙ୍କ ଛତ୍ର ଛାୟା ତଳେ ରହିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପଶ୍ଚିମ ଓଡ଼ିଶାରେ ଏବେ ଚହଳ ପଡ଼ିଛି ରାସେଶ୍ୱରୀଙ୍କର ସବୁ ଭୋଟ୍ ଧର୍ମେନ୍ଦ୍ରଙ୍କ ପକେଟ୍ରେ ବୋଲି। ଯାହାପରେ ବିଜେଡି ପଟୁ ବିଧାନସଭା ପ୍ରାର୍ଥୀ ହୋଇଥିବା ରୋହିତ ପୂଜାରୀ ଏବେ ଭୟରେ ରହିଛନ୍ତି, କାରଣ ଯଦି ରାସେଶ୍ୱରୀଙ୍କର ଲକ୍ଷେ ଭୋଟ୍ ବିଜେପି ହାତକୁ ଚାଲିଯାଏ ତେବେ ବିଜେଡିର ବିଜୟ ହାସଲ କରିବା ଏତେ ସହଜ ହେବ ନାହିଁ। ଏ ଗୋଟିଏ ଫଟୋକୁ ଦେଖନ୍ତୁ ଯାହାକି ଏବେ ଭାଇରାଲ ହେଉଛି। ଧର୍ମେନ୍ଦ୍ର ପ୍ରଧାନ ପୁରା ନଇଁ କରି ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ପ୍ରଣାମ ହେଉଛନ୍ତି, ଆଉ ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ହସି ହସି ଧର୍ମେନ୍ଦ୍ରଙ୍କୁ ଆଶୀର୍ବାଦ କରୁଛନ୍ତି। ଏଇ ଗୋଟିଏ ଫଟୋରୁ ଜଣାପଡ଼ିଯାଉଛି ରାସେଶ୍ୱରୀ ପାଣିଗ୍ରାହୀ ଏବଂ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଗଢ଼ି ହୋଇଥିବା ସମ୍ପର୍କକୁ, ଆଉ ଯେଉଁ ସମ୍ପର୍କ ପାଇଁ ଧର୍ମେନ୍ଦ୍ରଙ୍କ ପକେଟ୍ରୁ ଆସିଯିବ ଲକ୍ଷ ଲକ୍ଷ ଭୋଟ୍। ତେବେ ଯେଉଁମାନେ ବିଜେଡିରେ ଥିଲେ ସେମାନେ ଏବେ ରାସେଶ୍ୱରୀଙ୍କ ହାତରେ, କାରଣ ରାସେଶ୍ୱରୀ ଚାହିଁ ଚାହିଁ ରହିଗଲେ ପଛେ ମିଳିଲାନି ବିଧାନସଭା ପାଇଁ ଟିକେଟ୍। ଏମିତି ସବୁ ସେତିକି ବେଳେ ହୋଇଥିଲା ଯେତେବେଳେ ବିଜେଡି ସମ୍ବଲପୁର ବିଧାନସଭା ଟିକେଟ୍ ରାସେଶ୍ୱରୀଙ୍କୁ ନ ଦେଇ ରୋହିତ ପୂଜାରୀଙ୍କୁ ଦେଇଥିଲା, ଫଳରେ ରାସେଶ୍ୱରୀ ଏମିତି କିଛି ବଡ଼ ନିଷ୍ପତ୍ତି ନେଇଥିଲେ। ବିଜେଡି ତା'ର ବିଧାନସଭା ପ୍ରାର୍ଥୀ ଘୋଷଣା କରିବା ପରେ ରାସେଶ୍ୱରୀ ବିଜେଡିର ପ୍ରାଥମିକ ପଦରୁ ଇସ୍ତଫା ଦେଇଥିଲେ, ଯାହାକୁ ନେଇ ପୁରା ସମ୍ବଲପୁରରେ ଚହଳ ପଡ଼ିଥିଲା। ରାସେଶ୍ୱରୀ କହିଥିଲେ କି ସେ ବିଧାୟିକା ଥିବା ସମୟରେ ସମ୍ବଲପୁରରେ ଅନେକ ଉନ୍ନତି ହୋଇଛି, ଦଳ ପାଇଁ ସେ ବହୁତ କିଛି କରିଛନ୍ତି, ନିଜର ମୂଲ୍ୟବାନ ସମୟ ଦଳ ପାଇଁ ଦେଇଛନ୍ତି, ହେଲେ ଦଳ ଏମିତି କରି ସମ୍ବଲପୁରକୁ ବହୁତ ଅପମାନ ଦେଇଛି। ଯଦି ଦେଖିବା ଏବେ ରାସେଶ୍ୱରୀ କେଉଁଠି ନା କେଉଁଠି ବିଜେପିକୁ ସହଯୋଗ କରିବା କଥା ଭାବୁଥିବେ, ବିଜେଡିକୁ ହରାଇବା ପାଇଁ ଚିନ୍ତା କରୁଥିବେ ରାସେଶ୍ୱରୀ ପାଣିଗ୍ରାହୀ। ଯଦି ରାସେଶ୍ୱରୀ ବିଜେପିକୁ ସହଯୋଗ କରନ୍ତି ତେବେ ରାସେଶ୍ୱରୀଙ୍କର ଲକ୍ଷରୁ ଅଧିକ ଭୋଟ୍ ବିଜେପି ପକେଟ୍କୁ ସିଧା ଚାଲିଯିବ, ଯାହା ବିଜେପି ପାଇଁ ବହୁତ ଫଳପ୍ରଦ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।